ଭାଙ୍ଗିଲା ହଜାର ହଜାର ବର୍ଷର ପରମ୍ପରା। ଚଳିତ ବର୍ଷ ହେବ ନାହିଁ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କୋର୍ଟ କହିଛନ୍ତି ମହାମାରୀକୁ ଦେଖି କୌଣସି ଜନଗହଳିକୁ ଅନୁମତି ଦିଆଯାଇପାରିବ ନାହିଁ। ଯଦି ଆମେ ରଥଯାତ୍ରା ପାଇଁ ଅନୁମତି ଦେବୁ ଜଗନ୍ନାଥ କ୍ଷମା ଦେବେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ବର୍ଷ ରଥଯାତ୍ରାକୁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ତେବେ ରଥଯାତ୍ରା ଭଳି ପରମ୍ପରା ବଞ୍ଚାଇ ରଖିବା ନେଇ ପ୍ରତିପକ୍ଷ କୋର୍ଟରେ ମତ ରଖିଥିଲେ। କହିଥିଲେ ରଥଯାତ୍ରା ଧାର୍ମିକ ଭାବାବେଗ ସହ ଜଡ଼ିତ ଥିବାରୁ ଏହାକୁ ଅନୁମତି ଦିଆଯାଉ। କେବଳ ପୁରୀ ନୁହେଁ, ରାଜ୍ୟର କୌଣସି ବି ସ୍ଥାନରେ ରଥଯାତ୍ରା ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଏଏସ୍ ବୋବଡେ ଏବଂ ଜଷ୍ଟିସ୍ ଏଏସ୍ ବୋପନ୍ନା ଏବଂ ଜଷ୍ଟିସ୍ ଦିନେଶ ମାହେଶ୍ୱରୀଙ୍କ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ COVID-19 ପରିସ୍ଥିତିର ସିଚୁଏସନ୍ ଏସବୁ ଦେଖି ସର୍ବୋଚ୍ଚ ନ୍ୟାୟାଳୟ ଆଜି ନିଷ୍ପତ୍ତି ନେଲେ କି ଏ ବର୍ଷ ପୁରୀରେ ରଥଯାତ୍ରା ହେବ ନାହିଁ, ନା କି ପୁରୀରେ, ପୁରା ଓଡ଼ିଶାରେ ଏବଂ ପୁରା ଦେଶରେ ମଧ୍ୟ କୌଣସି ଜାଗାରେ ଏ ବର୍ଷ ରଥଯାତ୍ରା ହେବ ନାହିଁ। ଆମର ଯୁକ୍ତି ଥିଲା ସୁପ୍ରିମକୋର୍ଟ ସାମ୍ନାରେ, ଆମର ଯୁକ୍ତି ଏହା ଥିଲା କି ଯେହେତୁ 9 ଜୁନ୍ 2020 ମାନ୍ୟବର ଓଡ଼ିଶା ହାଇକୋର୍ଟ ସରକାରଙ୍କ ଉପରେ ନିଷ୍ପତ୍ତି ନେବା ପାଇଁ ଦେଇଥିଲେ, ସରକାର କୌଣସି ବିକଳ୍ପ ବ୍ୟବସ୍ଥା ନେଇକି ମଧ୍ୟ ଆଜି ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ସାମ୍ନାରେ ନିଜର ଯୁକ୍ତି ଉପସ୍ଥାପନ କଲେ ନାହିଁ, ଯାହାକି ଏକ ବହୁତ ଦୁଃଖଦ ଘଟଣା ଏବଂ ଭକ୍ତମାନଙ୍କ ମଧ୍ୟରେ ଏକ ଦୁଃଖର ଆବେଗ ମଧ୍ୟ ଆସୁଅଛି। ଓଡ଼ିଶା ସରକାର ନିଜର ବିକଳ୍ପ ବ୍ୟବସ୍ଥା ସହିତ ଯଦି ଚାହିଁଥାନ୍ତେ ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ସାମ୍ନାରେ ନିଜର ଯୁକ୍ତି ମଧ୍ୟ ଉପସ୍ଥାପନ କରିପାରିଥାନ୍ତେ। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆଡଭୋକେଟ୍ ରଞ୍ଜିତ ରୋହତଗୀ ନିଜ ଆବେଦନରେ ଦର୍ଶାଇଥିଲେ ଯେ ଅକ୍ଷୟ ତୃତୀୟା ଏବଂ ସ୍ନାନ ପୂର୍ଣ୍ଣିମା ଭଳି ରଥଯାତ୍ରା ପର୍ଯ୍ୟନ୍ତ ସମସ୍ତ ରୀତିନୀତିକୁ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମତି ଦିଆଯାଇଛି, ତେଣୁ ଲକ୍ଷ ଲକ୍ଷ ଲୋକଙ୍କୁ ଆକୃଷ୍ଟ କରୁଥିବା ରଥଯାତ୍ରାକୁ ମଧ୍ୟ ଅନୁମତି ଦିଆଯିବାର ସମ୍ଭାବନା ରହିଛି ବୋଲି ଆବେଦନକାରୀ ଧାରଣା ଦେଇଥିଲେ। କେନ୍ଦ୍ର ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟକୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ରଥଯାତ୍ରା ପରିବର୍ତ୍ତେ ଅନ୍ୟ କିଛି ରୀତିନୀତିକୁ ଅନୁମତି ଦିଆଯାଇପାରିବ। ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ ସିନିୟର ଆଡଭୋକେଟ୍ ହରି ସାଲ୍ଭେ କହିଥିଲେ ଯେ ଯଦି ବର୍ତ୍ତମାନ ସମୟରେ କୌଣସି ଉତ୍ସବ ପାଳନ କରାଯିବ ତାହେଲେ ଆମେ ବିପଦକୁ ନିମନ୍ତ୍ରଣ କରିବା ଭଳି ହେବ। 2019 ଏହି ଧାର୍ମିକ ପର୍ବରେ 10 ଲକ୍ଷ ଜନତାଙ୍କୁ ଆକର୍ଷିତ କରିଥିଲା। ଯଦି ଚଳିତ ବର୍ଷ ଏହିପରି ବ୍ୟବସ୍ଥା ପୁନରାବୃତ୍ତି ହୁଏ ତେବେ ଫଳାଫଳ ବିପର୍ଯ୍ୟସ୍ତ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଲଢୁଥିବା ଓକିଲ ଦର୍ଶାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା ନେଇ କାହିଁକି କୋର୍ଟକୁ କିଛି କହିଲେ ନାହିଁ? ଜନସମାଗମ ବିନା ରଥଯାତ୍ରା ହୋଇପାରିବା ନେଇ କାହିଁକି କହିଲେ ନାହିଁ ସରକାର? କଟକଣାକୁ ଦେଖି କାହିଁକି ହାତ ଟେକି ଦେଲେ ସରକାର? ପୂର୍ବରୁ ବିନା ଭକ୍ତରେ ରଥଯାତ୍ରା ହୋଇଥିବା କିମ୍ବଦନ୍ତୀ କୁହେ, କିନ୍ତୁ ଏ ବର୍ଷ କାହିଁକି ଚିନ୍ତା କଲେ ନାହିଁ ସରକାର? ଟିଭି ମାଧ୍ୟମରେ ଭକ୍ତ ରଥଯାତ୍ରା ଦେଖିପାରି ନଥାନ୍ତେ କି? ରଥଯାତ୍ରା ବନ୍ଦ କରିବାକୁ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ଉପରେ ଏକ ଶକ୍ତ ଧକ୍କା ଲାଗିଛି। ବ୍ୟୁରୋ ରିପୋର୍ଟ, ଦର୍କ ଶଟ୍ଟିନ୍।